ମନ୍ତ୍ରୀ ଜଲ୍ଦି କହିଦିଅ ଭାଇ ଆସୁନ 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 ଆଜ୍ଞା ମନେ ଆଉ ତାଙ୍କର ଆଶୀର୍ବାଦ ଆମର ଉପରେ ଅଛି।
ପ୍ରଚାର ଚାଲିଛି ନିଜ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ବିଜେଡ଼ି ଗାଁ ଗାଁରେ ପ୍ରଚାର କରୁଛନ୍ତି, ନେତାମାନେ ପ୍ରଚାର କରୁଛନ୍ତି। ଏବେ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଆଗରପୁର ବ୍ଲକ ଜୋନ୍ ୱାନରେ। ଆପଣ ଦେଖିପାରୁଥିବେ ଗ୍ରାମ୍ୟ ଉନ୍ନୟନ ସମୟ ମନ୍ତ୍ରୀ ସୁଶାନ୍ତ ସିଂ ଯେ ପ୍ରାର୍ଥୀ ରହିଛନ୍ତି ଦେବକୀ ସାହୁଙ୍କ ପାଇଁ ପ୍ରଚାର କରୁଛନ୍ତି। ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଲୋକ ଅଛନ୍ତି, ବିଜେଡ଼ି ସମର୍ଥକ ଅଛନ୍ତି, କେମିତି ଭାବରେ ପ୍ରାର୍ଥୀଙ୍କୁ ଯେମିତି ଏବେ ମନ୍ତ୍ରୀଙ୍କ ସହ ବୁଲି ବୁଲି ପ୍ରଚାର କରୁଛନ୍ତି। ତେଣୁ ଏହି ଗାଁରେ ବିଜେଡ଼ିର ସମର୍ଥକ ରହିଛି, ଆମ ସହିତ ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମର ବିଜେଡ଼ି ପ୍ରାର୍ଥୀଙ୍କୁ ଜିତିବା ପାଇଁ ଆପଣ ପ୍ରଚାର ଆରମ୍ଭ କରୁଛନ୍ତି, କେଉଁଠି ପ୍ରଚାର ଆରମ୍ଭ କରୁଛନ୍ତି, କେମିତି ରହିଛି ପ୍ରଚାର? ବଲାଙ୍ଗୀର ଜିଲ୍ଲାର ପାଞ୍ଚଟା ନିର୍ବାଚନ ଆମର ଟିଟିଲାଗଡ଼, ପାଟନାଗଡ଼, ଆମର କଣ୍ଟାବାଞ୍ଜି ସବୁଠି ନିର୍ବାଚନ ମହିଳା ସୁଟିଂ ନେଇ କରୁଛି। ସାର୍, ଗାଁ ଗାଁରେ ବିକାଶ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ବିକାଶ ରଥକୁ ଟାଣିକି ଆପଣମାନେ ଆଣୁଛନ୍ତି, ଯିଏ ପ୍ରାର୍ଥୀ ରହିଛନ୍ତି ସେ ଭୋଟରଙ୍କ ପାଖକୁ ଯାଉଛନ୍ତି ବିକାଶ ନେଇ, ଏଲେ ଭୋଟର କେମିତି ରହିଛି ପ୍ରତିକ୍ରିୟା? ସବୁଠୁ ବଡ଼ ଏଜେଣ୍ଡା ହେଉଛି ଆପଣ ଜାଣିଛନ୍ତି ବିକାଶ।